ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ବିଦ୍ୟାଦାୟିନୀ ମା ଶାରଦା ସରସ୍ୱତୀ ସାଧାରଣ ଜ୍ଞାନ ଶ୍ରେଣୀ ଷଷ୍ଠ, ପାଠ 1, ଭାରତର ପ୍ରସିଦ୍ଧ ସ୍ଥାନ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଡାହାଣ କରିଥିବା ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର ଆନାମୁଡ଼ି। ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସେଣ୍ଟ୍ରାଲ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ମୁମ୍ବାଇ। ପଞ୍ଚନଦୀର ରାଜ୍ୟ କାହାକୁ କୁହାଯାଏ? ଉତ୍ତର ପଞ୍ଜାବ। ଏହି ମନ୍ଦିରଟି କେଉଁ ଦେବତାଙ୍କର ମନ୍ଦିର ଅଟେ? ବାଲାଜୀ ମହାପ୍ରଭୁଙ୍କର ମନ୍ଦିର ଅଟେ। ଭାରତର କେଉଁ ସ୍ଥାନକୁ କଳାପାଣି ବୋଲି କୁହାଯାଏ? ଉତ୍ତର ହେଉଛି ଆଣ୍ଡାମାନ ନିକୋବର। ତାଜମହଲ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ତିରୁପତି ମନ୍ଦିର କେଉଁ ପ୍ରଦେଶରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? ଉତ୍ତର ଅରୁଣାଚଳ ପ୍ରଦେଶ। ଭାରତର କେଉଁ ସ୍ଥାନରେ ଭାଗୀରଥି ଓ ଅଳକାନନ୍ଦା ସଂଯୋଗ ହୋଇଛି? ଉତ୍ତର ଦେବପ୍ରୟାଗ। ଧନ୍ୟବାଦ।